କ'ଣ ଲେଖିବି ଷ୍ଟାଟସ୍ରେ କ'ଣ ଲେଖିବି ଷ୍ଟାଟସ୍ରେ ଯାହା ପାଇଁ ଲେଖେ ସେ କେବେ ଦେଖେନି, ଯେଉଁମାନେ ଦେଖନ୍ତି ସେମାନେ ବୁଝିପାରନ୍ତିନି। ହଁ, ଏ ସତ କି କିଛି ସମ୍ପର୍କ ଭାଙ୍ଗିଯାଏନି, ପରିସ୍ଥିତି କେମିତି ବି ହେଉ ସେ କେବେ ଛିଡ଼ି ଯାଏନି, କିନ୍ତୁ ସତ ଇଏ ବି ଜୀବନରେ ବେଳେବେଳେ ଏମିତି ମୋଡ଼ ଆସିଯାଏ, ନ ଚାହିଁକି ବି କିଛି ସମ୍ପର୍କର ମାନେ ହଟିଯାଏ। ତେରେ ବିନା ମୁମକିନ ଅପନା ଗୁଜର।